नमस्कार जय जगन्नाथ, वेलकम बैक टू माय चैनल ओडिया ग्रुहिणी कृष्णा। तबे हम बाहर छु जेंति कि मु बसारे अपन को शेयर कर दउ छु। तो देखु जिबे पे बाइक रे बाहर छु, जोरे पपन हो जिबे। आज बेबी के नेनु कि ओम को नेनु बाइक रे जाउ छु। तो कोठी के जाउ छु बाप सप्त सज एक्चुअली में जाउ छु। तो पुलिया पे हुए कोन पे जाउ छु, चलो देखिबा वीडियो को शेष पर्यटन देखिए। जदि भल लगे लाइक कमेंट सेयार करने को जमा भी भूलिए। आम चैनल को सब्सक्राइब करेंगे सब्सक्राइब करनी तो पास बेल आइकन अल बटन क्लिक कर। तो चलो जीबा जंगल भितर जाऊनाली गांुन जंगल ट्रेन गला पर जो फिटे लोक कहते दौड़ती रेस लगला भाया रेस लगी दौड़ी चल दौड़ी चल दौड़ी चल खंडिया सान झी कर घर बाहर की पलैसु मुझे सप्तार रास्ता भी देखी पारे कारण लेट हो पलि आसल तो आउ के सप्तार आसते आप सहित सब सेयार कर देखेबी। तो ये घर को चलू ता घर एक्चुअली मत भी बेस टाइम रही बाद जी कम टाइम रू से तो फोन काढ़ वीडियो करा पसिबल नुहे। तो चलो जी घर को बेबी की छाड़ी आसना बेबी कौन उठी पड़ा एवं घर आसिक पहुँचल बेबी कौन उठी पड़ा।
ତାକୁ ଶୁଆଇକି ଯାଇଥିଲେ। ତୁ କେମିତି ଉଠିଲୁ? ପାଣି ପାଇଁ ଉଠିଲା, ପାଣି ପିଇବା ପାଇଁ ଶୋଇଲାନି। ତୁ ଉଠି ପଡ଼ିଲୁ ତିନିଟା? ଯିବା ଶୋଇବା? ହଁ ଶୋଇ ପଡ଼ିଆ, ଶୋଇ ପଡ଼ିଆ। କୁଆଡେ ଯିବା? କୁଆଡେ ଯାଉଛୁ ତୁ? ଗାଁ ଭିତରକୁ ତାକୁ ନେଇକି ଯିବୁ। ତ ଆସିକି ପହଞ୍ଚି ଗଲୁ, ବେବି ତ ଉଠି ଯାଇଛି, ଆଉ ତାଙ୍କ ଘରକୁ ତ ଗଲୁ ଯେ ଆପଣଙ୍କୁ ମୁଁ, କାରଣ ଆମେ ଯାଇଥିଲୁ କ'ଣ ଜାଣିଛନ୍ତି, ମାନେ ୟାଙ୍କ ସାଙ୍ଗ ଆମର ରାଜୁ ଭାଇ ଉପରେ, ତ ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ଖାଇବା ଟିକେ ନେଇକି ଯାଇଥିଲୁ। ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, ବେଶୀ ଟାଇମ୍ ରହିଲୁନି ତାଙ୍କ ଘରେ, ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ ବସ୍। ଆଉ ଏ ଶାଢ଼ୀଟା ମୋର ଦେଖୁଥିବେ, ଏଇଟା ହେଉଛି ମୋତେ ଯିଏ ଗିଫ୍ଟ କରିଥିଲେ, ଏମିତି ଖୁସିରେ ମୋତେ ବ୍ଲାକ୍ କଲର୍ ଶାଢ଼ୀ ଭଲ ଲାଗେ, ବ୍ଲାକ୍ କଲର୍ଟା ଭଲ ଲାଗେ, ସେଥିପାଇଁ ଫାଷ୍ଟ ବ୍ଲାକ୍ କଲର୍ର ଶାଢ଼ୀ ଏଇଟା ମୋ ପାଇଁ ଆଣିଥିଲେ। ଆମ ବାହାଘର ସେତେବେଳକୁ 5 ବର୍ଷ ଖଣ୍ଡେ ହେଇଥିଲା ବୋଧେ, 5 ବର୍ଷ ହେଇଥିଲା, ତ ଆଣିଥିଲେ। ଆଉ ଯେଉଁ ଶାଢ଼ୀ ଚେଞ୍ଜ କରିଥିବି, ଆଉ ବହୁତ ଟାୟାର୍ଡ଼ ହେଇଯାଇଛି ବି, ସାଙ୍ଗେ ସାଙ୍ଗେ ମାନେ କାମ ସାରିକି ରୋଷେଇ ଖାଇଦେଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ପୁଅକୁ ଶୁଆଇକି। ତ ମୁଁ ଆଗ ଯାଉଛି ଶାଢ଼ୀ ଚେଞ୍ଜ କରିନେବି, ତାପରେ ଟିକେ ରେଷ୍ଟ ନେବି, ଶୋଇବି। 3:30 ହେଇଛି ଏବେ, ଟିକେ ଶୋଇପଡ଼ିଆ। ଦେଖୁଥିବେ ସମସ୍ତେ ଶୋଇଗଲେଣି, ବେବି ଶୋଇଗଲାଣି, ଓମ ଶୋଇଗଲାଣି, ଆଉ ଜେରେମ ଆମର ଆଜି ତଳେ ଶୋଇଛନ୍ତି, ଆଜି ନୁହେଁ ଓମ ଆସିଲା ଦିନଠୁ ତଳେ ଶୋଇଛନ୍ତି, ରାତି ଆସିକି ହେଇଗଲାଣି 12:30। ବାସ୍ ମୋତେ ଆଉ ତାପରେ ଟାଇମ୍ ହେଇନଥିଲା ଭିଡ଼ିଓ କରିବା ପାଇଁ, ମୁଁ ଯେହେତୁ ଏଣ୍ଡିଂ କରିନି ସେଥିପାଇଁ। ତ ଆପଣମାନଙ୍କ ପାଇଁ ମାନେ ମୁଁ ଆଜି ଭିଡ଼ିଓ ଟୋଟାଲ୍ କରିଦେଇଛି, ବଟ୍ କୁଆଡ଼େ ଯାଉଛି କ'ଣ ଯାଉଛି ଏମିତି କିଛି କହିନଥିଲି। ତ ଜେଆରଏମ୍ଙ୍କର ସେ ସାଙ୍ଗ, ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯାଇଥିଲୁ। ତ ତାଙ୍କର ପୁରା ଡେଟ୍ ପାଖି ଆସିଲାଣି, ମାନେ ଆଉ ଅଳ୍ପ ଦିନରେ ତାଙ୍କ ବେବି ଆସିବ, ବଟ୍ ଆମେ କିଛି ମାନେ ଟାଇମ୍ ହେଉନଥିଲା ଜେଆରଏମ୍ଙ୍କୁ, ତ ଆଜି ଫାଇନାଲି ବାହାରିକି ଗଲୁ। ଆଉ ତାଙ୍କ ପାଇଁ ବାସ୍ ମୁଁ ବି ମାନେ ହଠାତ୍ ଜେଆରଏମ୍ କଲେ ଆଜି ନେଇକି ଯିବା, ତ ମୁଁ କିଛି ବି ଘରେ ତିଆରି କରିପାରିନଥିଲି, ତ ହୋଟେଲ୍ରୁ ସେ ତାଙ୍କର ନେଇଗଲେ କ'ଣ ସେଇ ନନ୍ଭେଜ୍ ରୋଷେଇ, ନନ୍ଭେଜ୍ ଭେଜ୍ ମସରୁମ୍, ମାଛ ପୋହଳା ମାଛ, ଚିକେନ୍ ପତ୍ର ପୋଡ଼ାଟା, ଆଉ କ'ଣ ମଟନ୍ ନେଲେ, ବାସ୍ ଏମିତି ସବୁ ନେଇଯାଇଥିଲୁ। ଆଉ ମୁଁ ଫ୍ରୁଟ୍ସ ନେଇଗଲି, ଆଉ ମିଠା ପିଠା ଏଇସବୁ ଜିନିଷ ନେବା ପାଇଁ, କାରଣ ତାଙ୍କର ବି ସେଇ ସପ୍ ଅଛି, ତ ତାଙ୍କର ତ ସେ ଜିନିଷ କିଛି ମାନେ ଇଚ୍ଛା ବି ନଥିବ, ସେଇଟା ଖାଇଖେ ସେ ପୁରା ବୋରିଂ ହେଇଯିବେଣି। ତ ତାଙ୍କ ପାଇଁ ଆମର ଯେତିକି ହୋଟେଲ୍ରେ ଯାହା ଥିଲା, ଆଉ ତା ବାଦ ଫ୍ରୁଟ୍ସ କିଛି ସେମିତି ନେଇକି ଯାଇଥିଲୁ। ବାସ୍ ବହୁତ ଦିନ ପରେ ଯାଇଥିଲୁ, ବହୁତ ଦିନ ପରେ ଦେଖାଇଥିଲା, ବୋଧହୁଏ ମୁଁ ଆର ବର୍ଷ ଗୋଟେ ବାହାଘରରେ ଆମେ ଯାଇଥିଲୁ, ଗୋଟେ ମ୍ୟାରେଜ୍ ପାର୍ଟିରେ ଯାଇଥିଲୁ, ସେଇଥିରେ ରିସେପ୍ସନ୍ ପାର୍ଟିରେ ସେଇଥିରେ ଦେଖା ହେଇଥିଲା। ବାସ୍ ବହୁତ ଦିନ ପରେ ତାଙ୍କ ସାଙ୍ଗେ ଦେଖା ହେଲା, ତ ଅଳ୍ପ ଟାଇମ୍ ମିଳିଲା ନା, ଜଷ୍ଟ ନର୍ମାଲି କଥାବାର୍ତ୍ତା ହେଇକି ପଳେଇ ଆସିଲୁ, ବେଶୀ ଭିଡ଼ିଓ ଫିଡ଼ିଓ କରିପାରିନି। ତ ଦିନ ସାରା ବି ମୁଁ ଆଜି ବେଶୀ ଭିଡ଼ିଓ କରିନି, କାରଣ ଦେହଟା ଜମା ଭଲ ଲାଗୁନି, ମାନେ ଦେହ ମୁଣ୍ଡ ଦରଜ ହେଇକି ମୁଣ୍ଡ ପୁରା ବିନ୍ଧୁଛି, ମୋର 2 ଦିନ ହେଇଗଲାଣି ମୁଣ୍ଡ ବିନ୍ଧା ହେଉଛି, ପ୍ଲସ୍ ପୁଣି ମେଡ଼ିସିନ୍ ଏବେ ଖାଇଛି, ଭିଡ଼ିଓ ବି ଭଲ ଭାବରେ ବନେଇ ପାରୁନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଉ କ'ଣ, ସପ୍ତଶ୍ରୀ ଆଉ କେବେ ଗଲେ ମୁଁ ବୁଲିବାକୁ ମାନେ ବୁଲିବା ପାଇଁ ଯଦି ଯିବି, କାରଣ ବେବିକି ବି ଛାଡ଼ିକି ଯାଇଥିଲି, ହୋଟେଲ୍ ଥିଲା, ତ ବୁଲିବାଟା ପସିବୁଲ୍ ହେଲାନି, ନହେଲେ ଯାଇଥାନ୍ତୁ ସିଆଡ଼େ। ତ ନେକ୍ସଟ ଟାଇମ୍ ଆପଣମାନଙ୍କୁ ସିଓର ବୁଲାଇବାକୁ ନେବି। ତ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।